ଗ୍ଲୋବାଲ ନିବେଶ ନିଯୁକ୍ତି ଏବଂ ନୂତନ ଓଡ଼ିଶାର ସମୃଦ୍ଧି ପାଇଁ ରୂପକାର ନବୀନଙ୍କ ନିର୍ଦ୍ଦେଶରେ କ୍ଳାନ୍ତିହୀନ କାରିଗର 5T ସଚିବଙ୍କ ରୂପାନ୍ତରଣ ଯାତ୍ରା। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସମସ୍ୟାର ସମାଧାନ, ବିକାଶ କାର୍ଯ୍ୟର ଅନୁଧ୍ୟାନ ଏବଂ ବିଦେଶରୁ ନିବେଶ ଆଣିବାକୁ କରୁଛନ୍ତି ନିରନ୍ତର ଉଦ୍ୟମ। ଦୁବାଇ ଜାପାନ ପରେ ୟୁଏସ୍ରୁ ଆସିବ ନିବେଶ। ଓଡ଼ିଶା ମୁହାଁ ବଡ଼ ବଡ଼ ଆମେରିକୀୟ କମ୍ପାନୀ। ବିଶ୍ୱସ୍ତରୀୟ କନସଲ୍ଟିଂ ଓ ଆଡଭାଇଜରୀ ଫାର୍ମ ଫ୍ରଷ୍ଟ ଆଣ୍ଡ ସୁଲିଭାନ ଭୁବନେଶ୍ୱରରେ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରିବ। ସେହିପରି ଗବେଷଣା କ୍ଷେତ୍ରକୁ ଆହୁରି ଶକ୍ତିଶାଳୀ କରିବାକୁ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ସହିତ ବୁଝାମଣାପତ୍ର ସ୍ୱାକ୍ଷର। କର୍ମ ନିଯୁକ୍ତି ଏବଂ ଆଇଟି କ୍ଷେତ୍ରରେ ଉଇଁବ ସମ୍ଭାବନାର ନୂଆ ସୂର୍ଯ୍ୟ। ଦେଶର ଆଇଟି ହବ୍ ଓଡ଼ିଶା ହେବ ଆହୁରି ସୁଦୃଢ଼, ଆହୁରି ସମୃଦ୍ଧ।